ଜୟ ଜଗନ୍ନାଥ ଭାଇ ଆମର ଭାଇ ଭୁବନେଶ୍ୱର ମେନ୍ ଗ୍ରୁପରେ ଗୋଟେ ମେସେଜ ଛାଡ଼ିଥିଲେ ଯୋଉଟା ତାଙ୍କ ଜୋନ୍ର ଗୋଟେ ଗାଡ଼ି କାର ପଛପଟୁ ଗୋଟେ ଟ୍ରକ୍ ସେ ଟ୍ରକ୍ ବି ଆମର ମହାସଂଘର ଭାଇ ତେଣୁକରି ଭୁବନ ବ୍ଲକର ମାଥାଡ ପଞ୍ଚାୟତର ସେ ଭାଇଙ୍କର ଆମର 9 ଜଣର ଗାଡ଼ି ଯୋଉ ମାଡ଼ ହେଇଥିଲା ସେ ଗାଡ଼ିଟି ଆମର କମ୍ପ୍ରମାଇଜ୍ ହେଇଗଲା। ସବୁ ଭାଇମାନେ ସବୁ ଜୋନ୍ରୁ ଆସିଥିଲେ ତେଣୁକରି ସମସ୍ତେ ଆସିଥିଲେ ଏଠିକି ବହୁତ ଭାଇ ଆସିଥିଲେ। କମ୍ପ୍ରମାଇଜ୍ ହେଇଗଲା। ଜୟ ଜଗନ୍ନାଥ। ଆମର ନମସ୍କାର ଭାଇ ମୋତେ ବହୁତ ସାହାଯ୍ୟ କଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ଓଡ଼ିଶା ଲେବର ମହାସଂଘ ଭୁବନେଶ୍ୱର ବ୍ଲକ ଜୋନ୍ 9 ତରଫରୁ ଆମର ଯେଉଁ ଆମର ସୁକାନ୍ତ ଭାଇଙ୍କର ଅସୁବିଧାଟି ହେଇଥିଲା ରାସ୍ତାରେ ତାଙ୍କର ଯେଉଁ ଗାଡ଼ିଟି ମାଡ଼ ହେଇଥିଲା ଆମର ସେ ଯେଉଁ ବଡ଼ ଗାଡ଼ି ଭାଇଟି ମାଡ଼ କରିଥିଲେ ସିଏ ବି ଆମର ଭୁବନ ବ୍ଲକର ସିଏ ବି ମହାସଂଘ ଜଡ଼ିତ ଅଛନ୍ତି। ଆଉ ସୁକାନ୍ତ ଭାଇ ମଧ୍ୟ ଆମର ମହାସଂଘ ଜଡ଼ିତ ଅଛନ୍ତି। ସୁକାନ୍ତ ଭାଇ ହେଲ୍ପ ମାଗିଥିଲେ ଆମର 7 ନମ୍ବର 8 ନମ୍ବର ଭୁବନେଶ୍ୱର ପ୍ରାୟତଃ ଜୋନ୍ର ଭାଇମାନେ ବହୁତ ଭାଇମାନେ ଆସିଥିଲେ ଏଥିରେ 2 ନମ୍ବର ଜୋନ୍ 9 ନମ୍ବର ଜୋନ୍ ସବୁ ଭାଇ ଜୋନ୍ର ଭାଇମାନେ ଆସିଥିଲେ। ଆଉ ବର୍ତ୍ତମାନ ଭାଇଙ୍କର ସମାଧାନ ହେଇଗଲା। ତାଙ୍କର ଅଲରେଡ଼ି 15 ଟଙ୍କାରେ ଫାଇନାଲ୍ କମ୍ପ୍ରମାଇଜ୍ ସରିଯାଇଛି। ଆମର ବହୁତ ଭାଇମାନେ ଆସିଥିଲେ ଯେହେତୁ ଆଉ ଭାଇ ଆମର ଯାହା ହେଲ୍ପ ପାଇଲେ ସେ ମଧ୍ୟ ଜଣେଇଲେ। ଭାଇ ଆପଣ ମଧ୍ୟ ଆସିଥିଲେ ଭୁବନ ବ୍ଲକରୁ ଆପଣ ଡ୍ରେସ୍ କୋଡ଼୍ରେ ନଥିଲେ ବୋଲି ଗ୍ରୁପ୍ରେ ଆପଣଙ୍କର ପିନ୍ ଦେଇନଥିଲେ କାହିଁକିନା ପିନ୍ ଦେଇଥିଲେ ନିଶ୍ଚୟ ଭୁବନେଶ୍ୱର ଆସିଥାନ୍ତା। ତେଣୁ ଆପଣ ଟିକେ କୁହନ୍ତୁ ଆପଣଙ୍କର ଯେଉଁ ଗାଡ଼ି ହଁ ଠିକ୍ ଗାଡ଼ି ଡ୍ରାଇଭର ଲାଇନ୍ରେ ଭୁଲ ଠିକ୍ ହୁଏ ଆପଣ ଡ୍ରେସ୍ କୋଡ଼୍ ନଥିଲେ ଟିକେ କିଛି ମାସକୁ ଜଣାନ୍ତୁ। ମୁଁ ଯୋଉ ଆଜିକାଲି ତ ଗାଡ଼ି ଫାଡ଼ି ଭୁଲ ଭାଲ ଅଛି ଭୁଲ ଭାଲ ତ ମୁଁ ଡ୍ରେସ୍ କୋଡ଼୍ ନଥିଲି ତାପରେ ମୁଁ ପିନ୍ ଦେଇନଥିଲି ଛୋଟ ମୋବାଇଲ ତାପରେ ମୁଁ ବଡ଼ ମୋବାଇଲ ଘରେ ଛାଡ଼ିକିନା ଆସିଥିଲି ତାପରେ ଆମର ଯେଉଁ କମ୍ପ୍ରମାଇଜ୍ ଫାଇନାଲ୍ ହେଇଗଲା କମ୍ପାନୀ ଆମ ଡ୍ରାଇଭର ଭିତରେ କମ୍ପ୍ରମାଇଜ୍ ହେଇଗଲା କମ୍ପ୍ରମାଇଜ୍ ହେଇଗଲା ସେ ଡ୍ରାଇଭର ବି ଆମ ବାବୁ କମ୍ପ୍ରମାଇଜ୍ କରିଥିଲେ। ଭାଇଙ୍କର କହିବା କଥା କି ଭାଇ ଛୋଟ ମୋବାଇଲ ଗ୍ରୁପ୍ରେ ପିନ୍ ଦେଇ ପାରିନାହାନ୍ତି କିନ୍ତୁ ଭାଇ ଡ୍ରେସ୍ କୋଡ଼୍ ଅଲରେଡ଼ି ମୁଁ ହାତ ମାରୁଛି ଭାଇଙ୍କର ଓଦା ଅଛି ସେ କଥା ଲାଇନ୍ ଗାଡ଼ି ମୁଁ ନେଇକି ଯାଇକି 3 ଦିନ ହେଲାଣି ରେଗୁଲାର ଡ୍ରେସ୍ ପିନ୍ଧେଇ ସନ୍ଧ୍ୟାବେଳେ ଯେଉଁ ଢାବାରେ ମୁଁ ମାନେ କଥା ହେଉଥିଲି ପ୍ରଥମ ଯେଉଁ ଡ୍ରେସ୍ ଧୋଇଥିଲେ ଓଦା ଅଛି ବର୍ତ୍ତମାନ ଭାଇଙ୍କର ଡ୍ରେସ୍ ଓଦା ଅଛି ସେତେ ଡ୍ରେସ୍ କୋଡ଼୍ ନଥିଲେ ଯାହା ବି ହେଉ ତାଙ୍କ ମାଲିକ ଯେହେତୁ କମ୍ପ୍ରମାଇଜ୍ କରିଦେଲେ ଆଉ ଆମ ଭାଇଙ୍କର ଯାହା କ୍ଷତିପୂରଣ ବାବଦ ଦେଇଦେଇଛନ୍ତି ଭାଇଙ୍କର ତେଣୁକରି ଭୁବନେଶ୍ୱର